ଗପଟିର ନାଁ ହେଉଛି ସ୍ୱଭାବ। ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେଇ ଗଛ ମୂଳେ ବେହୋସ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବା ପାଇଁ ଉଦ୍ୟତ ହେଲେ। ଲୋକଟିକୁ ଏପରି ଅବସ୍ଥାରେ ଦେଖି ରାଜାଙ୍କ ମନ ଭାରି କଷ୍ଟ ହେଲା, କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଯିବା ପାଇଁ କହିଲେ। ରାଜା ଅଧିକ କିଛି କରିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ସେ ଲୋକଟି ଥିଲା ଗୋଟେ ଚୋର। ତଳେ ବେହୋସ ହୋଇ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଏ ଜଣେ ଚୋର ଭଳି ଜଣାପଡ଼ୁଛି। ଚୋରି କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇବା ଭଲ। ଏହା କହି ସେ ଲୋକଟି ସେଠାରୁ ଦୌଡ଼ି ପଳାଇଲା। ଚୋରଟି ଚାଲିଯିବା ପରେ ପୁଣି ଜଣେ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ। ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଯଦି ସମ୍ଭାଳି ପାରୁନାହିଁ ଏତେ ପିଉଥିଲା କାହିଁକି? ସେହି ମଦ୍ୟପଟି ଢଳି ଢଳି ସେଠାରୁ ପଳାଇଲା। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ଆସି ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀ। ଲୋକଟିକୁ ଗଛ ତଳେ ପଡ଼ିଥିବାର ଦେଖି ସେ ଭାବିଲେ, ଜଣାପଡ଼ୁଛି ଏ ଜଣେ ସାଧୁ ଲୋକ। କଠିନ ତପସ୍ୟା କାରଣରୁ ବେହୋସ ହୋଇ ପଡ଼ିଯାଇଛନ୍ତି। ସେ ନିଜର କମଣ୍ଡଳରୁ ପାଣି ଆଣି ବେହୋସ ଲୋକ ମୁଣ୍ଡରେ ଓ ମୁହଁରେ ଛିଞ୍ଚି ଦେଲେ। ଲୋକଟିର ଚେତା ଫେରିଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ନିଜ ଆଶ୍ରମକୁ ନେଇଗଲେ। ରାଜା ସମସ୍ତ ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ବିଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ତ ଲୋକ ଏଭଳି ବିଭିନ୍ନ ମତ ଦେଉଥିବେ। ରାଜାଙ୍କର ଏହି ପ୍ରକାରର ଭାବନା ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏ ତ ମାନବ ସ୍ୱଭାବ। ସେ ନିଜ ସ୍ୱଭାବରେ ଅନ୍ୟ ଜଣଙ୍କୁ ଦେଖିବ। ତେଣୁ ତ ବେହୋସ ଲୋକକୁ ଚୋର ଚୋର ଭାବିଲା, ମଦ୍ୟପ ଭାବିଲା ମଦ୍ୟପ ଓ ସନ୍ନ୍ୟାସୀ ଭାବିଲା ସାଧୁ।